ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆମର ସେଇ ଭାଇନାଙ୍କ ଦୋକାନରେ ଅଛୁ। ଆମର ତ ଭିଡ଼ିଓ ଏ ଜାଗାରେ ହେବାଟା ପ୍ରତ୍ୟେକ ଦିନ, ମାନେ ପ୍ରାୟ ସମୟ ଠିକ୍। ତେଣୁକରି ଆଜି ଆଉ ବିଶ୍ୱାଳ ବାବୁ ନାହାନ୍ତି, ଆଜି ଆଉ ଜଣେ ବ୍ୟକ୍ତି ଅଛନ୍ତି। ସିଏ କିଛି ମନ୍ତବ୍ୟ ଦେବେ ଭଲ ମନ୍ଦ ବିଷୟରେ, ଆମର ଗାଦି ଗୋସାଇଁଙ୍କ ବିଷୟରେ ସବୁ କହିବେ। ଆମେ ସେଇଟାକୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଚ୍ଛା, ତୁମେ ପରା ହେଇଥିଲ ଆମର ଗାଦି ଗୋସାଇଁଙ୍କ ମହନ୍ତ? ହଁ। ଆଉ ପୁଣି କ'ଣ ହେଲା? ଇଏ କ'ଣ ବିଡ଼ି କ'ଣ ଟାଣୁଛ? ନାଇଁ ନାଇଁ, ବିଡ଼ି ନୁହଁ। ନାଇଁ ନାଇଁ, ସେମିତି କିଛି ନାହିଁ ଯେ। ଆଉ ତମେ ମହନ୍ତ ହେଇଥିଲ ଟି? ହଁ। ପୁଣି କ'ଣ ହେଲା? ନାଇଁ, କିଛି ନାହିଁ। ଆଉ କାହିଁ ଏବେ ତ ତୁମେ ସେଇ ମଠା ଫଟା କିଛି ପିନ୍ଧୁନ, କିଛି ନାହିଁ। ମଠା ପିନ୍ଧିବ, କାମକୁ ଯାଉଛୁ ନା। କାମକୁ ଗଲେ ଆଉ ମଠା କୋଉଠି ପିନ୍ଧିବ? ଆରେ, କାମକୁ ଗଲେ ମଠାଟା କୋଉଠି ପିନ୍ଧିବ? ଆଉ ପିନ୍ଧି ହବ କି? ଆଉ ଏବେ ତ ସେ ଏବେ ଇଏ ସନ୍ଧ୍ୟା ବେଳକୁ ଯିବୁ, ଆମର ଚାଲିଲା, ବାସ୍ ଭଜନ ଚାଲିବ। ଏ ଭଜନ ସିନା ଚାଲିବ ଭାଇନା, ଆମର ଯୋଉ ଦାୟିତ୍ୱ କାହିଁ ଛାଡ଼ିଲ? କାଇଁ ଦାୟିତ୍ୱ କଣ? ଯେତେବେଳେ ନେଇଥିଲ ସେ ଦାୟିତ୍ୱ। ଏ ନାଇଁ ଭାଇନା, ଏ ଯୋଉ ଆମର ଆସନ୍ତିନି ମାସନ୍ତ ଅମାବାସ୍ୟା ମାଗିବାକୁ? ହଁ, ଭାଇ ଆସୁନାହାନ୍ତି ଜଟେଇ? ଜଟି ହେଇ ଆସୁଛି ନା ଆଉ। ମୁଁ କେମିତି ଆସିବି? ମୁଁ ବା ମହନ୍ତ, ସିଏ କଣ ମହନ୍ତ? ଓ, ତମେ ଗାଦିଙ୍କର ମହନ୍ତ? ହଁ, ସିଏ ହେଇଗଲା ଇଏ। ସିଏ ମହନ୍ତ ନୁହଁ? ସିଏ କେମିତି ହବ? ଏ ସିଏ କ'ଣ କହୁନା କିଛି ନାହିଁ? ସିଏ ଇଏ, ଆଉ କଣ ଅଛି ଆଉ? ସେ ଥିଲେ ନା ସେତେବେଳେ, ଅବିକା କଣ ଆଉ? ନାଇଁ, ତମେ ଗୋଟେ ତମର ପରମ୍ପରା, ତମର ବଂଶ ହଉଛି ଗାଦିଙ୍କର ଅଛି ତ। ପୂଜକ। ହଁ। ତମେ ଆସୁଥିଲ ଗାଁକୁ ସବୁ ଇଏ କରିବା ପାଇଁ, ମାସନ୍ତରେ ସବୁ ଗାଦି ମୁଠି କରିବା ପାଇଁ। ହଁ, ଗାଦି ମୁଠି କରିବା ପାଇଁ। ଗାଦି ମୁଠି। ଏବେ ସେ ଜିନିଷ ବନ୍ଦ କରିଛ କି? ନା। ସିଏ କିଏ ଆସୁଛି? ଭାଇ ଆସୁଛନ୍ତି, ବଡ ଭାଇ। ଆଉ ତମେ ଆଉ ଆସୁନ? ଆମେ କେମିତି ଆସିବୁ ଆଉ? ତମେ କେବଳ ପୂଜା କରିବ? ଆମେ ପୂଜା କରିବୁ ଖାଲି। ସେଇଠୁ ଆଉ ସନ୍ଧ୍ୟା ବେଳକୁ ଟିକେ ଭଜନ ଫଜନ କରିବୁ, ଏମିତି ଆଉ। ଗାଦିଙ୍କ ପାଖରେ? ଗାଦିଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ବର୍ତ୍ତମାନ ଚାଲିଛି, ବର୍ଷା ହଉନି ସମସ୍ୟା ଠିକ, କଣ? ଚାଷବାସ ହଉନି, କ'ଣ ତା ବିଷୟରେ କହିବ? ଚାଷ କଣ ଆଉ? ଚାଷ ତ ହବ ଆଉ, ଆଉ କଣ? ନା ନାଇଁ। ବର୍ଷା ହେଲେ ତ ଚାଷ ହବ। ବର୍ଷା ହେଲେ ତ, ଆଉ ବର୍ଷା କାଇଁ? ବର୍ଷା କ'ଣ ହବ ବୋଲି ଆମର 2 ଦିନ ହେଲାଣି ଚାଲିଛି ବର୍ଷା ପାଇଁ ଇଏ। କାଇଁ ବର୍ଷା କାଇଁ? ଆରେ ବର୍ଷା, ମୁଁ ତ ହେଇଠି 3 ଦିନ ହେଲା ତଳି ପକେଇଛି। ମାନେ ମୁଁ ନିଜେ ବି ତ ମାନେ ତଳି ପକେଇ ନାହିଁ। ବର୍ଷା ନ ହବାର କାରଣ କ'ଣ? କଣ ଆଉ, ବେକାର ଅରାଜକତା ସବୁ ହେଇଗଲା। କ'ଣ ଅରାଜକତା ହେଲା? ଆଉ କଣ ଆଉ, କେହି କାହାକୁ ମାନୁନାହାନ୍ତି, ସବୁ ଧର୍ମ ଛଡ଼ା ହେଇଗଲେ ସବୁ, କିଛି ନାହିଁ ଆଉ। ଖାଲି ମଦ ମାଂସ ମୋବାଇଲରେ ରାତିଲେ, ଆଉ କଣ ଆଉ କରିବେ ଆଉ? ମଦ ମାଂସ ଏଇ ଯୋଉ ଶ୍ରାବଣ ମାସ ହେଲା ବା ଖାଉନାହାନ୍ତି, ସବୁ ଛାଡ଼ି ଦେଇଛନ୍ତି। ଖାଉନାହାନ୍ତି କଣ? କାଲି ଖାଉଥିଲେ ନା, ଆଉ ଖାଉନାହାନ୍ତି। ନା, ସମସ୍ତେ କ'ଣ ଖାଉନାହାନ୍ତି? ନାଇଁ, ସମସ୍ତେ ସମସ୍ତେ କଣ ଭଲ? ଯଦି ସମସ୍ତେ ଭଲ ହେଇଯାଆନ୍ତେ, ତାହେଲେ ଦୁନିଆ ଭଲ ହେଇଯାନ୍ତା ନା ନାଇଁ? ମୋ କହିବା କଥା, ଯଦି ସମସ୍ତେ ଭଲ ହୁଅନ୍ତେ, ତାହେଲେ ତ ଦୁନିଆ ଭଲ ହେଇଯାନ୍ତା। ନା, ମଦ ମାଂସ ଯୋଉ ଯିଏ ବୋଲବମ୍ ଯାଉଛନ୍ତି, ସିଏ ବି ଖାଉନାହାନ୍ତି? ଖାଉନାହାନ୍ତି କେମିତି? ଆଉ କଣ କହୁଛନ୍ତି? ସେ ପାଣି ଭାର ନେଇକି ଯାଉଛନ୍ତି ବା। ପାଣି ଭାରରେ ବା ନେଇଯାଉନ୍ତି। ଭାଇନା, ପାଣି ଇଏ କହୁଛନ୍ତି ଭାରରେ ବି ନେଇଯାଉନ୍ତି। ଇଏ କହୁଛନ୍ତି ପାଣି ଭାର ଦେହରେ କୁଆଡ଼େ ମଦ ନେଇକି ଯାଉଛନ୍ତି। ସତ କଥା। ଆଉ କଣ, ଆଉ କଣ ପିଉଛନ୍ତି? ଆଉ ଆମେ ଦେଖୁଛୁ, ପିକଅପରେ ଯାଉଛି ମାଲରେ ସ୍ୱତନ୍ତ୍ର ପିଇବା ପାଇଁ। କ'ଣ ପାଣି ଭାର ଦେହରେ ମଦ? ପାଣି ଧରି ନ କଣ, ପିକଅପ୍ ଧରି ନେଇଯାଉନ୍ତି। ଆରେ ଦେଖୁନ, ଏଇ କାଉଣ୍ଟର ଆଗରେ ଆମେ ଦେଖୁଛୁ, ସେ କାଉଣ୍ଟର କାଉଡ଼ିଆ ବାଲା କଣ ତାହେଲେ କରୁଛନ୍ତି? ମୋ କହିବା କଥା, କାଉଣ୍ଟର ଆଗରେ କାଉଡ଼ିଆ ବାଲା କଣ କରୁଛନ୍ତି? ମଦ କାଉଣ୍ଟର ଆଗରେ? ହଁ, କଣ କରୁଛନ୍ତି? କଣ କରୁଛନ୍ତି? ଭାର ରଖି ସେଠି ମାରୁଛନ୍ତି ନା? ଭାର ରଖିଛନ୍ତି, ସ୍ୱତନ୍ତ୍ର ଭାର ଟଙ୍ଗା ହଉଛି, ଆଉଛନ୍ତି, ତାଙ୍କର ପର୍ସନାଲିଟି ପିଲା ଅଛନ୍ତି, ବାସ୍ ପୁରା ମାନେ ଗୋଡ଼ ହାତ ମାନେ ଫ୍ରି ହବ, ଆରାମ କରିବେ, ଯିବେ, ହେଲା କି? ମାନେ ନାଇଁ, ମଦ ପିଇକିରି କ'ଣ ଆଉ ବୋଲବମ୍ ଯିବେ? ଏଗୁଡ଼ା ସବୁ ପ୍ରହସନ। ହେଁ? ସିଏ ବୋଲବମ ସବୁ ପ୍ରହସନ, ଇଏ ନୁହଁ, କାମ ନୁହଁ। ସେ ଖାଲି ଲୋକ ଦେଖାଣିଆ ନା? ଏ ଲୋକ ଦେଖାଣିଆ ସବୁ। ତାହେଲେ ଯୋଉ ଲକ୍ଷ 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 ଲୋକ ଯାଉଛନ୍ତି। ନିରାଶ୍ରୟରେ ରଖିଲି, ବାପା ବୋଉଙ୍କୁ ନେଇ ନିରାଶ୍ରୟରେ ରଖିକିରି ଇଆଡ଼େ ଦେଖିଲା ଆଉ ବୋଲବମ ସାଜିକିରି ଗଲେ, କଣ ଲାଭ କଣ? ନିରାଶ୍ରମ ମାନେ ଯୋଉ ବୃଦ୍ଧାଶ୍ରମ? ବୃଦ୍ଧାଶ୍ରମରେ ସବୁ ଛାଡ଼ିଦେଇ ନାଇଁ, ତଥାପି ପିଲାମାନେ ନେଇକି ଯାଉଛନ୍ତି ଭାର, କଣ ନାଇଁ, ତାର ପୁଣ୍ୟ କଣ? ବୋଲବମ୍ ପିଲା, ଯୋଗିଆ, ବୋଲବମ୍ ପିଲା କ'ଣ ମଦ ପିଉଛନ୍ତି? ମାନେ ଇଏ ମଦ ପିଉଛନ୍ତି କହୁଛନ୍ତି କଣ? ତମେ କହିଲ, ତମ କଥାଟା ମୁଁ ଶୁଣି ନାଇଁ। ପଉନା ଭାଇ କହିବା କଥା, ମଦ କାଉଣ୍ଟରରେ ଆସିକିରି କାଉଡ଼ି ଭାର ଟାଙ୍ଗିକିରି ସମୟରେ ସମସ୍ତେ ଯେ ମଦ ମାଂସ ଖାଉଛନ୍ତି, ତା ତ ଠିକ ନୁହଁ କି? ତା ଠିକ ନୁହଁ। ଆଁ? ବହୁତ ଅଛନ୍ତି। ବହୁତ କିନ୍ତୁ ଅଛନ୍ତି। ମା ନିଷ୍ଠାରେ ଯାଉଛନ୍ତି। ହଁ ହଁ। ନିଷ୍ଠାରେ ଯାଉଛନ୍ତି। ଆରେ ବହୁତ ଅଛନ୍ତି, ନିଷ୍ଠାରେ ଯାଉଛନ୍ତି। ନାଇଁ। ଏଇ ପାଳି ଯିଏ ଗଲେ ପୁଣି ଯାଉଁ, ଥକା କାହିଁ ହୁଅନ୍ତି, ମରୁଛନ୍ତି ପୁଣି କାହିଁ ବାଟରେ? ଆଜି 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 ଯିଏ ଢାଳିକି ନାଇଁ, ସେଇଟା ତ ଯୋଗ। ସେମାନଙ୍କର ସେଇଟା ପେସେନ୍ସ ରୋଗ ନାହିଁ। ତାଙ୍କ ଠିକ ନାହିଁ କିଛି। ଆଜି ଯିଏ ଢାଳିକି ଆଇଲେ, ସେମାନଙ୍କର ପେସେନ୍ସ ନାହିଁ। ହଁ। ନାଇଁ, ଆମେ ଆଜି ଢାଳିକିରି ଆଇଲୁ। ଆଉ ଯିଏ ଢାଳିକିରି ଆସିଲେ ଆମେ କାଲି ପାଣି ଉଠିକି ଆଜି ଢାଳିକିରି ଆଇଲୁ। ପେସେନ୍ସ ନାହିଁରେ କଥା ନାହିଁ, କାହା ପାଖରେ ସମୟ ନଥାଇପାରେ, କିଏ କେଉଁ ଅସୁବିଧାରେ ଥାଇପାରେ। ପେସେନ୍ସ ର କଥା, ପାଣି ଢାଳି ଏଇ। ଆସୁନାହିଁ। ସେଇ ସେଇ ସମୟ ପେସେନ୍ସ। ନା ନା ନା, ସେ ସମୟ ଏକା କଥା। ଯୋଗୀ I, ସମୟ ଗୋଟେ ଅଲଗା ଜିନିଷ, ପେସେନ୍ସ ଗୋଟେ ଅଲଗା ଜିନିଷ। ନାଇଁ, ପଉନ ଭାଇ କହିବା କଥା ଯେ ମୁଁ ଦେଖିଛି ମଦ କାଉଣ୍ଟରରେ କାଉଡ଼ିଆ ମାନେ ଭାର ଟାଙ୍ଗିକିରି ମଦ ନିହାତି। ପିଉଛନ୍ତି। ହେଇଯିବ। ହଁ। ତାମାନେ ତାମାନେ ଏମାନେ ଏମାନେ ନିହାତି କାଉଡିଆ ଭାର ଓହ୍ଲେଇକିନା ବି ସାଇଡ ରେ ତାଙ୍କ ସାଙ୍ଗମାନେ ସେ କହନ୍ତି ଭାରରେ ବି ମଦ ଯାଉଛି। ଭାରରେ ଏଇଟା ପସିବଲ ନା ନୁହଁ। ନା, ଭାର ନୁହଁ ଯେ। ଭାରରେ ପସିବଲ ନୁହଁ। ସେମାନେ ପିଇ ଯାଉଛନ୍ତି ନା, ଆମେ କହୁଛୁ। ହଁ, ଭାର ଧରିକିନା ଜଣେ ଯେତେ ବଡ ପାପି ବି ହେଇଥାଉ, ଭାର ଧରିକିନା ଜଣେ ମଦ ପିଇବ, ଏଟା ପସିବଲ, ଏଟା ଯଥାର୍ଥ ନୁହେଁ। ନାଇଁ ନାଇଁ, ଭାରରେ ମଦ ଯାଉଛି। ହଁ ବା, କହନ୍ତି ଭାରରେ ମଦ ଯାଉଛି। ନା ନା, ସେ ଭାର ଯାଉଛନ୍ତି। ତାଙ୍କ ସାଇଡ ସାଇଡ ଯିଏ ଆଉଛନ୍ତି। ହଁ, ତାଙ୍କ ସାଙ୍ଗମାନେ ହୁଏତ ଆଣିଥାଇ ପାରନ୍ତି। ଆଉ ଆମେ ଶୁଣିଛୁ କୋଉଠି ଗୋଟେ ଭାରରେ ଗଞ୍ଜେଇ ଯିବା, ଗଞ୍ଜେଇ ଯିବା। ଗଞ୍ଜେଇ ନା ବ୍ରାଉନ ହଁ, ହଁ। ଯାଉଥିଲା, ତାକୁ ପୋଲିସ ଧରିଥିଲେ। ମାନେ ଯୋଉ ଆ ଭିତରେ ଲୋଟାରେ, ଲୋଟା। ଲୋଟା ଭିତରେ। ସେ ଗରା ମାରେ, ସେ ବଡ ବଡ ଗରା ଦିଟା। ନାଇଁ, ଯୋଉ ତମେ ଯୋଉ କହିଲ ଯେ ବୃଦ୍ଧାଶ୍ରମରେ ରଖୁଛନ୍ତି, ବୋଲବମ୍ ଯାଉଛନ୍ତି, ଆଚ୍ଛା, ସେମାନେ ଯୋଉ ବୋଲବମ୍ ଯାଉଛନ୍ତି ସେ କଣ ଫଳ ପାଉଥିବେ? ଆଉ ପାଉନାହାନ୍ତି କି? ପାଇବେନି କଣ? ଆଁ? ଆଉ ସରିଯିବେନି ତ ବାବା ନେଇକି ଇରେ ବୃଦ୍ଧାଶ୍ରମରେ ନିଜ ରଖୁଛନ୍ତି। ପୁଅ ନା କୃଷ୍ଣ ଦେଇକିରି କି ରାମ ଦେଇ, ସେ ରାମ ରାମ ଡାକି ଡାକି କିରି ସେ ଉଦ୍ଧାର ପାଇଗଲେ। ହୁଁ। ପାଉଛନ୍ତି ତାହେଲେ ଫଳ? ଫଳ ପାଉନାହାନ୍ତି। ପାଇବେନି, ତା ନାଁ ବା ସେ ଯିଏ ଡାକିବ ତା ନା ନାଁ। ମୋଟା ତମେ ତାହେଲେ ମୋଟାମୋଟି ଉପରେ ବୋଲବମ୍ ବିରୁଦ୍ଧରେ ନା ସପକ୍ଷରେ? ନା, ନା, ସେ ଆମେ ଜାଣିନୁ, ସେଟା ବେକାର କଥା। ଆଁ? ସେ ଖାଲି ନାଲିଆ ନିଲିଆ ଡ୍ରେସ ପିନ୍ଧି ବୋଲବମ କଣ ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ସତ ଆଉ। ନା ନାଇଁ, ଆଉ ଗୋଟେ କଥା ହଉଛି, ବୋଲବମ ଟା ଆମର ଓଡିଆ ସଂସ୍କୃତି ନୁହଁ। ନା। ଏଟା ହଉଛି ମାରୁଆଡି ସଂସ୍କୃତି। ବୋଲବମ ଟା ମାରୁଆଡି ମାନଙ୍କର ଏଇ ଶ୍ରାବଣ ମାସରେ ସେ ବାସ୍, ତାଙ୍କର ବାସ୍। ବିକ୍ରି ବିକ୍ରି ହବା ପାଇଁ ହଁ ତାଙ୍କର ସିଏ ସେଇଟା ଆମ ସଂସ୍କୃତି ନୁହଁ। ନୁହଁ। କିନ୍ତୁ ଦେଖା ଶିଖା ଓଡିଶା, ସେଥିପାଇଁ ସେଇଟାକୁ ଆମ ଓଡିଆ ମାନେ ଓଡିଆ ହୁଅନ୍ତି। ହୁଁ। ଦେଖା ଶିଖା ହୁଁ। ତାକୁ ଦେଖିକିନି ଗ୍ରହଣ କରିଦେଲେ ଆଉ। ତାହେଲେ ଏ ଯୋଉ ମାନେ ଏ ଯୋଉ ପାଳନ କରିବାର ଲକ୍ଷ ଲକ୍ଷ ଲୋକ ଯିବାର କାରଣ କଣ? ଭକ୍ତି, ଭକ୍ତି। ଆସ୍ଥା, ବାବାଙ୍କ ଉପରେ ପାଣି ଢାଳିବାର ମାନେ ଯୋଉ ଗୋଟେ ଆନନ୍ଦ? ନା ନା ନାଇଁ, ବାବାଙ୍କ ଉପରେ ସବୁବେଳେ ପାଣି ଢାଳି ହବନି। ନା। ସେ ବୋଲବମ ଗୋଟିଏ ବାଟ ପାଣି ଢାଳିବାର। ନା ମାନେ ତମର ମତଟା କଣ ତାହେଲେ? ଆମର ବେକାର, ଆମର ପ୍ରହସନ। ତମେ ଟୋଟାଲ ବୋଲବମକୁ ପ୍ରହସନ କହିଦଉଛ? ଆଖିରେ ତାର ମାନେ ଆମେ ଜାଣିଛୁ। ଆରେ ଲକ୍ଷ ଲକ୍ଷ ଲୋକ ଓଡିଶାରୁ ନା। କଣ? ଆରେ ଆମେ ତ ଛୁଆଟା ବେଳେ ଜାଣିନୁ ନା। କିଏ ଗୋଟେ କହୁଥିଲା କଣ? ଆରେ ବିଷୟ ନା, 50 ବର୍ଷ ହେଲାଣି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ବୋଲବମ, ଇଏ ଡାଇରେକ୍ଟ ତାକୁ ପ୍ରହସନ କହୁଛନ୍ତି ବା। ଆରେ ଇଏ କହୁଛନ୍ତି ଟୋଟାଲ ବୋଲବମ ପ୍ରହସନ। ପ୍ରବଚନ ମତେ ଲାଗୁଛି ପାର୍ବତୀ କୋଉଠି ଢାଳିଥିଲେ ଇଏ ପାଣି, କହିବା ଶୁଣିବା କଥା ଶିବଙ୍କ ଉପରେ। ତ ଆମେ ତ ଛୁଆଟା ବେଳେ ଦେଖିଲୁ ଇଏ କଣ ଭାର ନେଇକି ଯିବା, ଇଏ କିଣିବା। ପାର୍ବତୀ ଯଦି ଢାଳିଥିଲେ। ଆରେ ତମ ପୁଅ ଯଦି ଯିବାକୁ, ତମ ପୁଅ ଧର ଯିବାକୁ କହିବ, ମୋ ବାପା ପଇସା ଦିଅ ମୁଁ ଯିବି ବୋଲବମ, ତମେ କଣ କହିବ? ଯାଇପାରିବ। ସେ ତ କହିନି ନା। ଯଦି କହିବ? ନା, କହିବନି, ସେ କହିବନି। ସେ କହିବନି। ଟାଇମ୍ ନାହିଁ ନା, ସେ କାହିଁ କହିବାକୁ ଯିବେ ଏ ବାବଦରେ? ନାଇଁ ନାଇଁ, କହିବ କଣ ମାନେ ଅଛି? ସେମିତି ସମସ୍ତ ଟାଇମ୍ ବାହାର ଆମେ ତ ଆମେ ଯଦି ହେଲା ତାଙ୍କର ହବ, ଆମେ କଣ ତାଙ୍କୁ ମନା କରିବୁ? ତାକୁ ତମେ ମନା କରିବନି? ମନା କାହିଁ କରିବାକୁ ଯିବୁ? କଣ ଦରକାର? ସମସ୍ତେ ଯା ତୁ ଯା, କଣ ହେଇଯାଉଛି? ନା କଣ? ଆଁ? ଆଚ୍ଛା, ବୋଲବମ କାହା ଯାଉ ମନକୁ କାହିଁ ଦୁଃଖ ଦେବ? ହଁ। ଏଇଠି ନା, ବୋଲବମ ସେମାନେ ଯାଉ। ଚାହିଁନାହାନ୍ତି ଯିବା ପାଇଁ ଆଜି। ଯେତେବେଳେ ଚାହିଁବେ ଚାହିଁବେ ଆଉ। ଏ ମୁଁ ବି ବୋଲବମ ଥରେ ଗଲେ। କହିଛି, ତା ବୋଉ ବି କହିଛି। ଏକ ହେଲା କଲେ କି? ସେ କହିଲେ, ନା ନା, ଆମେ ଗୁଟକା କଣ ଖାଇଲେ, ଆମେ ଝାଡା ପରିସ୍ରା କଲେ। ଠାକୁରଙ୍କୁ ଡାକୁଛୁ, ଆମେ କଣ? ଆଚ୍ଛା, ଆମେ ତେମେ ଠିକ। କଣ ପାଣି ଟୋପେ ଆଣିକିରି ଏମିତି ବାଲ୍ଟି ଆମେ ସେ ଢାଳି ନିଷ୍ଠାରେ ପଡ଼ିବ, ସେ ରହିପାରିବୁ କି କପଡ଼ା ନାହିଁ, ତଉଲିଆ ଆମର କଣ କାଢିଗଲା, ଗୁଲୁଆ ସେ ହବ, କଣ କପଡ଼ା, ହବ? ପୋଛା ନାହିଁ, ଚୁପୁଡା ନାହିଁ, ଇଏ ନାହିଁ, ସେଇ କପଡ଼ା। ଆରେ ସେ ଯୋଉ କପଡ଼ା ପିନ୍ଧିକିରି ଯାଉଛନ୍ତି ସେ ପୁଣି କଣ ମାନେ ସେଇଟା ଠିକ ନା ଭୁଲ? ଭୁଲ ନୁହଁ। ଏ ଯୋଉ ପିନ୍ଧିକିରି ଯାଉଛନ୍ତି ବୋଲବମର ସବୁ କପଡ଼ା, ସେଇଟା କଣ ଠିକ ନା ଭୁଲ? ଭୁଲ ନୁହଁ ଆଉ କଣ? ସେଇ ହଳକ ପିନ୍ଧିକି ଗଲେ, ସେଇଥିରେ ରହିଲେ, ଗାଧେଇଲେ। ହଳେ, ଗାଧେଇଲେ ହଳେ, କଣ ହଳେ। ଗାଧେଇଲ, କଣ କଣ ପଲଟେଇଲ? ଗାଧେଇଲ ସେଇଥିରେ? କୋଉଠି କଣ କଲ ସେ ହଳଦୀ? ସେ ସେ ଯଦି ଯାଉଛନ୍ତି, ତାମାନେ ତମ କହିବା କଥା ଗାମୁଛା ପିନ୍ଧି ଯାଆନ୍ତୁ। ହଁ। ନାଇଁ ନାଇଁ। ଗାମୁଛା କଣ? ମାନେ ତାର ନିୟମ ଯାହା ତମେ ଘରେ ନିୟମ ଅଛି ନା ଯେମିତି ନାଇଁ? ଏ ଯୋଉ ସବୁ ଯାଉ ହଳେ ଗାଧେଇଲା ବେଳେ ତାକୁ ବଦଳା ହଉଛି, ଶୁଖିଲା ପିନ୍ଧା ହଉଛି। ତାମାନେ ମୋଟାମୋଟି ଉପରେ ବୋଲବମଟା କଣ? ଭୁଲ କଣ? ବେକାର କଣ ଭୁଲ? ଏ ଯୋଉ ଲୋକ ସବୁ ଯାଉଛନ୍ତି, ଏ ଭିଡ଼ିଓ ଦେଖିବେ ସବୁ, ସେମାନେ କହିବେ ଇଏ ଆମକୁ ସବୁ, ସେମାନଙ୍କ ମନ ଦୁଃଖ ହବନି? ମନ ଦୁଃଖ ହବ କଣ ଆଉ? ସେମାନେ ଯାଉଛନ୍ତି ଆଉ ମନ ଦୁଃଖ ହବ କଣ? ମନ ଦୁଃଖ ହବ ଆଁ? ବାପା ବୋଉଙ୍କୁ ନେଇ ଜଳାଶ୍ରମ ଛାଡ଼ିକିରି ଯିବ ବୋଲବମ, ଆଁ? ତ ସିଆଡ଼ୁ ଆଇଲା ମାନେ କହୁଥିଲି କାଉଣ୍ଟର ଆରେ ଖୋଲିଛି, ଆମେ ଦେଖିଲ। କେତେ ଗୋଟେ ପିଲା କଣ କହିଲା, କହିଲା ତା କାହା କତିରେ, ମୁଁ କହିଲି ଏଗୁଡ଼ା କଣ ପେସେନ୍ସ ନାହିଁ ନା, କାହା କତିରେ ଟାଇମ୍ ନାହିଁ, କାହାର ଅମକ କାମ ସମକ କାମ। ଆରେ ଟାଇମ୍ ନାହିଁ ଯଦି କରିବା କାହିଁକି? ହଁ, ସେ ତାହେଲେ ବୋଲବମ ତମେ ଯିବ। ଗଲ ସେଇଠୁ କାଲିଠୁ ଆଇଁଷ ଖିଆ ଆରମ୍ଭ। ହଁ। କାଲିଠୁ ଆସିକି ଆରମ୍ଭ ହେଇଗଲା ପୁରା ମଦ ମାଂସ ଥୁଆ ହେଇଯିବ, ମଟନ କୋଉଠି କଷା ହେଇଯିବ, ବାସ୍। ଇଏ କ'ଣ? ଆମେ ତ ଢାଳିକି ରହିଲୁ। ଇଏ କ'ଣ ଛାଡ଼ ଖାଇ କରୁଛ ନା କ'ଣ? ବର୍ଷକୁ ଥରେ ପାଣି ଢାଳିକିରି ଆସିକିରି ଏ ଯେଉଁ ଚିକେନ, ମଦ, ମାଂସ ଖାଇକିରି କ'ଣ ଛାଡ଼ ଖାଇ କରୁଛ? ଦିଲୁ ତାର ସେ ରହି ଠିକ ଠାକ। ହଁ। ହଉ ହଉ, ଏଣ୍ଡ ହେଲା। ଆଉ ଭିଡ଼ିଓଟି ଏଇଠି ରହିଲା।